ଉଡ଼ାଇଲେ ବାହାରୁନି ପାଣି। ଅଚଳ ୱାଟର ଏଟିଏମ୍ ଜଳକଷ୍ଟ ଦୂର ପାଇ ରାଜଧାନୀର ବିଭିନ୍ନ ଛକ ବଜାରରେ ବସିଲା ୱାଟର ଏଟିଏମ୍। ହେଲେ ସ୍ଥାପନ କରି କାମ ସାରିଦେଲେ ରାଜ୍ୟ ସରକାର, ଏହା କାର୍ଯ୍ୟକାରୀ ହେଉଛି ନା ନାହିଁ ତଦାରଖ ହେଲାନି। ଫଳରେ ଟଙ୍କା ପୁରାଇଲେ ପାଣି ବାହାରୁ ନଥିବାରୁ ନିରାଶ ହୋଇ ଫେରୁଛନ୍ତି ଲୋକେ। ଭୁବନେଶ୍ୱରର ପ୍ରାୟ ଜନଗହଳିପୂର୍ଣ୍ଣ 40ଟି ସ୍ଥାନରେ ଏହି ୱାଟର ଏଟିଏମ୍ ସ୍ଥାପନ କରାଯାଇଥିଲା। ବିଡ଼ମ୍ବନାର ବିଷୟ, ସମସ୍ତ 40ଟିରୁ କିଛି ୱାଟର ଏଟିଏମ୍ ଅଚଳ ହୋଇପଡ଼ିଛି, ଯାହାକି ଲୋକଙ୍କ କୌଣସି କାମରେ ଆସୁନି। 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟରେ କରାଯାଇଥିବା ଏହି ୱାଟର ଏଟିଏମ୍ ଏବେ ଲୋକଙ୍କ ପାଇଁ ପ୍ରହସନ ପାଲଟିଛି। ଅସୁବିଧା ଟୋଟାଲ ତ ଇଏ ବନ୍ଦ ହେଇଛି, କହିନେ ପକେଇଲେ ଆସୁନି କି କହିନେ ମାନେ ବାହାରୁନି କି କିଛି ହବ ଆସୁନି। ଲୋକ ଅସୁବିଧା ପାଉଛନ୍ତି, ଲୋକ ପାଣି ପାଉନାହାନ୍ତି ବୋଲି ସେ ଗୋଟେ ଟ୍ୟାପ୍ରୁ ପିଉଛନ୍ତି, ଅସୁବିଧା ହେଉଛି ନା ଦେହ ଅସୁବିଧା ଅସୁସ୍ଥ ହେଉଛି ନା ଅଚଳ ହେଇ ପଡ଼ୁଛି, ତମା ପାଣି ବି ବାହାରୁନି, ପଇସା ପକେଇଲେ ବି ପାଣି ବାହାରୁନି। ଲୋକ ବହୁତ ଅସୁବିଧା, ଆମ ମୋ ଆଗରୁ କେତେ ଲୋକ ହେଲେଣି ବି ପଇସା କ'ଣ କହିନି ତ ପକେଇଲେ ତ ପାଣି ତ ଆସୁନି, ଲୋକ କହିନି ବି ଧରିକି ଛିଡ଼ା ହେଉଛନ୍ତି, କିନ୍ତୁ ଯାହାକୁ ଦିଆହେଉଛି ସଂସ୍ଥା ସେମାନେ ଠିକ୍ ସେ କରୁନାହାନ୍ତି। ଏହି ୱାଟର ଏଟିଏମ୍ ଅଚଳ ହୋଇଥିଲେ ହେଁ କର୍ତ୍ତୃପକ୍ଷଙ୍କ ଏଥିପ୍ରତି ନିଘା ନାହିଁ। ଦୀପତଳ ଅନ୍ଧାର ଭଳି ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ରହିଥିଲେ ବି ଏହି ୱାଟର ଏଟିଏମ୍ ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ହୋଇପଡ଼ିଛି। ପାଖାପାଖି ହେଇଯିବ 1.5 ବର୍ଷ ପାଖାପାଖି ହେଇଯିବ, ୱାର୍ଲଡ କପ୍ ହକି ୱାର୍ଲଡ କପ୍ ହେଲା ସେତେବେଳେ ଲାଗିଥିଲା, ତାପରେ ତ ମାନେ ଜଷ୍ଟ ମାସେ ଖଣ୍ଡେ ପାଖାପାଖି ଚାଲୁଥିବ, ତାପରେ ଆଉ ଚାଲୁନି ଟୋଟାଲି। ସମସ୍ୟା ଯିଏ ବସିବା କଥା ସିଏ ତ ବସି ଦେଇ ପଳେଇଲା, ଆଉ ପାଣି ତ ବାହାରିଲେ ତ ପୁଣି ଲୋକ ପିଇବେ ନା। ପ୍ରକଳ୍ପ ଆରମ୍ଭ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ବିଏମ୍ସି ସେହି କଥା ନିରର୍ଥକ ବୋଲି ପ୍ରମାଣିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।